ମୋ ନାଁ ରୋହନ। ଆମ ଘର ଭୁବନେଶ୍ୱର। ମୋତେ 22 ବର୍ଷ। ମୋ ବାପା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ କାମ କରନ୍ତି। ଗୁଗୁଲରୁ ମା ପୁଅ ଘିଆଁ ଘିଇଁ ଭିଡ଼ିଓ ଦେଖି ଦେଖି ମୁଁ ବି ମୋ ମମିର ପୁରା ଦିବାନା ହେଇଯାଇଥିଲି। ମମିକୁ କେମିତି ପଟେଇକି ଗେଇଁବି, ଖାଲି ସେଇ କଥା ମୋ ମୁଣ୍ଡରେ ଥାଏ। ହେଲେ କେମିତି କ'ଣ ଷ୍ଟାର୍ଟ କରିବି କିଛି ବୁଝିପାରୁନଥାଏ। ଏତିକିବେଳେ ବାପାଙ୍କର ମୟୂରଭଞ୍ଜକୁ ଟ୍ରାନ୍ସଫର ହେଇଗଲା। ଆମେ ମୟୂରଭଞ୍ଜକୁ ସିଫ୍ଟ ହେଇଗଲୁ। ସେଠି ଭଡ଼ା ନେଇ ରହିଲୁ। ବାପା 10ଟା ବେଳକୁ ବ୍ୟାଙ୍କକୁ ଯାଆନ୍ତି ଭାରି। ଆସିଲା ବେଳକୁ ରାତି 7ଟା। ଦିନଯାକ ଘରେ ମମି ଓ ମୁଁ ଏକା। ସେଠି ଜଣେ ଲୋକ ଥିଲା, ତା ନାଁ ରାମୁ। ତାର ଏଜ୍ 50 ଖଣ୍ଡେ ହେବ। ଦେଖିବାକୁ ସେ ହଟ୍ଟାକଟ୍ଟା। ସେ ସେଠି ସମସ୍ତଙ୍କ ଘରେ ଆସି କାମଧନ୍ଦା କରେ ଓ ପଇସା ନିଏ। ଆମେ ଆସିବା ପରେ ସେ ପ୍ରାୟ ଟାଇମ୍ ଆମ ଘରକୁ ଆସି ମଧ୍ୟ ଆମର କିଛି କାମଧନ୍ଦା କରିଦିଏ। ମମିକୁ ଅନ୍ୟ ବାହାର ଲୋକଙ୍କ ସହିତ ମିଶି କଥାବାର୍ତ୍ତା ହେବା ଏସବୁ କିଛି ଭଲ ଲାଗେନି। ତେଣୁ ରାମ ଘରକୁ ଆସିଲେ ମୁଁ ତାକୁ ସବୁ କାମ ବଗେରା କହିଦିଏ ଓ ସେ କରେ। ରାମୁ ବି ମୋ ସହ ଟିକେ କ୍ଲୋଜ୍ ଥାଏ। ଦିନେ ମମି ଗାଧୋଇବା ବେଳେ ମୁଁ ଘର ପଛପଟକୁ ଯାଇ ବାଥରୁମ୍ ପଛପଟ କାନ୍ଥରେ ଗୋଟେ ସିଡ଼ି ଲଗେଇ ତା ଉପରେ ଚଢ଼ି ସ୍କାଇଲାଇଟ୍ ଫାଙ୍କରେ ମମିର ଗାଧୋଇବା ଦେଖୁଥାଏ। ମୁଁ ମୋର ମମିର ଲଙ୍ଗଳା ଦେହକୁ ଦେଖି ଏନ୍ଜୟ କରୁଥାଏ। କାରଣ ଘର ଚାରିପଟେ ହାଇଟ୍ ବାଉଣ୍ଡ୍ରି ବୁଲିଛି। ଭିତରେ କ'ଣ ହେଉଛି କେହି ଜାଣିବାର ନାହିଁ। ଘର ପଛପଟକୁ ବା କିଏ କାହିଁକି ଆସିବ? ରାମୁ ବି ଏ ଟାଇମ୍ରେ ଆସେନି। ହେଲେ ହଠାତ୍ ମୁଁ ପଛକୁ ବୁଲିକି ଅନେଇଲା ବେଳକୁ ଦେଖିଲି ରାମୁ ଆସି ଆଶ୍ଚର୍ଯ୍ୟ ହେଇକି ମୋତେ ଠିଆ ହେଇକି ଅନେଇଛି। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ତାପରେ ମୁଁ ତଳକୁ ଓହ୍ଲେଇଲି। ରାମୁ ମୋତେ କହିଲା, ବାବୁ ଆପଣ ଏମିତି କେମିତି କରିପାରୁଛନ୍ତି? ମୁଁ ସେଠୁ ରାମୁକୁ କହିଲି, ଆମ୍ବ ଗଛ ପାଖକୁ ଚାଲ କଥା ହେବା। ଏତିକି କହି ତାକୁ ବାଉଣ୍ଡ୍ରିର ଗୋଟେ କଣକୁ ମୁଁ ଟାଣିଦେଲି। ରାମୁ ମୋତେ କହିଲା, ବାବୁ ଆପଣ ମା ଗାଧୋଇବା ବେଳେ ଲୁଚିକି ଦେଖୁଛନ୍ତି, ସିଏ ଆପଣଙ୍କ ମା। ଆପଣ ପୁଅ ହେଇ ଏମିତି କେମିତି କରିପାରୁଛନ୍ତି? ମୁଁ ଡାଇରେକ୍ଟ କହିଲି, ତୋର କେତେ ଟଙ୍କା ଦରକାର କହ, ଯାହା ବି ଦେଖିଲୁ କାହା ଆଗରେ କହିବୁନୁ। ରାମୁ କହିଲା, ମୁଁ ଆଜ୍ଞା ଚାକର ବାକର ଲୋକ, ଆପଣଙ୍କ ଦୟାରୁ ମୋ ଘର ଚଳୁଛି। ମୁଁ କ'ଣ ପାଇଁ କାହା ଆଗରେ କହିବି ବାବୁ? ଆପଣଙ୍କ କଥାରେ ମୋର କ'ଣ ଅଛି? ହେଲେ ବାବୁ ମୋର ଗୋଟେ ଲୋନ୍ ପଇସା ଦେବାର ଅଛି। ପଇସା ନଦେଲେ ଲୋନ୍ ବାଲା ଆସି ଘରେ ବସୁଛନ୍ତି। ଟଙ୍କା 3,000 ଯଦି ସାହାଯ୍ୟ କରନ୍ତେ ତେବେ ହେଇଯାନ୍ତା। ମୁଁ କହିଲି 10,000 ଟଙ୍କା ଦେବି, ହେଲେ ତତେ ମୋ ପ୍ରତି ସବୁବେଳେ ଲୟାଲ୍ ରହିବାକୁ ପଡ଼ିବ। ସେ କହିଲା, ନିଶ୍ଚିନ୍ତ ଆଜ୍ଞା। ତାପରେ ମୁଁ ତାକୁ ସବୁ କଥା କହିଲି ଆଉ କେମିତି ମମିକୁ ମୁଁ ଗେଇଁବା ପାଇଁ ଚାହୁଁଛି ସେ କଥା ମୋତେ କହିଲି। ମୁଁ କହିଲି କିଛି ଗୋଟେ କରିବାକୁ ପଡ଼ିବ। କେତେଦିନ ଆଉ ଖାଲି ଏମିତି ଭାବିକି ହଲଉଥିବି? ତାପରେ ରାମୁ କହିଲା, ଗୋଟେ ବାଟ ଅଛି ବାବୁ, ହେଲେ ୟା ପାଇଁ ଆପଣଙ୍କ ମାଆଙ୍କୁ ଜଙ୍ଗଲକୁ ନେଇକି ଯିବାକୁ ପଡ଼ିବ ଆଉ ଟଙ୍କା 10,000 ଖଣ୍ଡେ ଖର୍ଚ୍ଚ ହେବ। ଆପଣ ଯଦି କହିବେ ତାହେଲେ ମୁଁ ଆଗେଇବି। ମୁଁ କହିଲି, ମୁଁ ସବୁକିଛି କରିବାକୁ ରାଜି ଅଛି। ତାପରେ ରାମୁ ଜଙ୍ଗଲରେ କେମିତି କ'ଣ ହେବ ତା'ର ପ୍ଲାନିଂ ମୋତେ କହିଲା। ଆମେ ପ୍ଲାନ୍ ବିଷୟରେ କଥା ହେଲୁ। ମୋତେ ବି ରାମୁର ପ୍ଲାନ୍ ବହୁତ ପସନ୍ଦ ଆସିଲା। ତେଣୁ ମୁଁ ତାକୁ 10,000 ଟଙ୍କା ଦେଲି ଆଉ ସେ ଗଲା ଭାରି। ତାପରଦିନ ବାପା କହିଲେ ତାଙ୍କର ମୁମ୍ବାଇରେ ଗୋଟେ ସେମିନାର ଅଛି, ତେଣୁ ସେ 5 ଦିନ ପାଇଁ ଯିବେ। ମମି କହିଲା, ହଉ ଠିକ୍ ଅଛି। ସେଇଦିନ 4ଟା ବେଳେ ମୁଁ ମମିକୁ କହିଲି, ଏଇ ପାଖରେ ଗୋଟେ ଜଙ୍ଗଲ ଅଛି, ଲୋକେ ସେଠିକୁ ପିକନିକ୍ ବି ଯାଆନ୍ତି, ଚାଲ ଯିବା ଟିକେ ବୁଲିକି ଆସିବା। ମମି ମନା କରୁଥିଲେ। ରାମୁ କହିଲା, ବହୁତ ସୁନ୍ଦର ଜାଗା ମା, ଯାଆନ୍ତୁ ନା ଥରେ ବୁଲିକି ଆସିବେ। ଝରଣା ବି ଅଛି, ତା ଛଡ଼ା ବେଶୀ ଦୂର ବି ନୁହେଁ, ଚାଲି ଚାଲି ଯାଆନ୍ତି ଲୋକମାନେ। ମୁଁ ଝରଣା କଥା ଶୁଣି ଜାଣିଶୁଣି ଆକ୍ଟିଂ କଲାଭଳି କହିଲି, ଝରଣା? ମମି ମମି ମୁଁ କେବେ ବି ଝରଣା ଦେଖିନି, ଚାଲ ନା ପ୍ଲିଜ୍ ଟିକେ ବୁଲିକି ଆସିବା, ପ୍ଲିଜ୍ ପ୍ଲିଜ୍। ମମି ତାପରେ ରାଜି ହେଇଗଲେ। ରାତିରେ ରାମୁ ମୋତେ ବାରିପଟକୁ ଡାକି କହିଲା, ବାବୁ ପ୍ଲାନ୍ ମୁତାବକ ମୁଁ ସବୁ ଠିକ୍ଠାକ୍ କରିଦେଇଛି। ସେଠିକାର ଆଦିବାସୀ ଲୋକଙ୍କୁ ମୁଁ ପଇସା ଦେଇଦେଇଛି। ସେମାନେ ବି ପଇସା ପାଇ ଏମିତି କରିବାକୁ ମୋ କଥାରେ ରାଜି ହେଇଗଲେ। 3 କିଲୋମିଟର ଜଙ୍ଗଲ ଭିତରକୁ ଗଲେ 2ଟା ରାସ୍ତା ପଡ଼ିବ। ଆପଣ ଡାହାଣ ପଟ ରାସ୍ତାରେ ମାଆଙ୍କୁ ନେଇକି ଯିବେ। କିଛି ବାଟ ଯିବା ପରେ ଗୋଟେ ବଡ଼ ବରଗଛ ପଡ଼ିବ। ସେଠୁ ବାଁ ପଟକୁ ଆଗକୁ ଯିବେ ଆଉ ଝରଣା ପାଖରେ ପହଞ୍ଚିକି ଆମ ପ୍ଲାନ୍ ମୁତାବକ ଠିକ୍ଠାକ୍ ଟାଇମ୍ରେ ମୋତେ କଲ୍ କରିବେ। ମୁଁ ସେ ଲୋକମାନଙ୍କୁ ପଠେଇବି। ତା ପରଦିନ 10ଟା ବେଳେ ଆମେ ଘରେ ତାଲା ପକାଇ ମମି ଓ ମୁଁ ଜଙ୍ଗଲକୁ ଯିବା ପାଇଁ ବାହାରିଲୁ ଆଉ ଗଲୁ। 3 କିଲୋମିଟର ଖଣ୍ଡେ ଚାଲିବା ପରେ ଆମେ ଯାଇ ସେ ଝରଣା ପାଖରେ ପହଞ୍ଚିଲୁ। ପୁରା ଶାନ୍ତ ସରଳ ଜାଗା, ବହୁତ ଶାନ୍ତି ଲାଗୁଥାଏ। ମମି ବି ବହୁତ ଖୁସି ଜଣାପଡ଼ୁଥାନ୍ତି। ତାପରେ ମୁଁ ମମିକୁ କହିଲି ଗାଧୋଇବା ପାଇଁ ଆଉ ଆମେ ଗାଧୋଇଲୁ। ଆଉ ଗାଧୋଇ ସାରିବା ପରେ ମମି ତାଙ୍କ ଓଦା ଡ୍ରେସ୍ ବଦଳି ଶାଢ଼ୀ ସାୟା ବ୍ଲାଉଜ୍ ନେଲେ ପିନ୍ଧିବା ପାଇଁ ଆଉ ମୁଁ ମୋ ଡ୍ରେସ୍ ବଦଳି ପ୍ୟାଣ୍ଟ ସାର୍ଟ ଦେଲି ପିନ୍ଧିବା ପାଇଁ। ମମି କହିଲେ, ଏଇଠି କେମିତି ବଦଳିବି? ମୁଁ କହିଲି, ଆମ ଦୁଇ ଜଣଙ୍କ ଛଡ଼ା ଏଠି ଆଉ କିଏ ଅଛି ଯେ? ତମେ ବଦଳ ନା, ଲାଜ କ'ଣ କରୁଛ ଯେ ମୋ ସାମ୍ନାରେ? ତାପରେ ମମି ହସିକି କହିଲେ, ହଉ, ଆଉ ଓଦା ଡ୍ରେସ୍ ବଦଳିଲେ। ମମି ଗୋଟେ ବ୍ଲାକ୍ କଲର୍ର ବ୍ରା ଆଉ ବ୍ଲୁ କଲର୍ର ପ୍ୟାଣ୍ଟି ପିନ୍ଧିଥାନ୍ତି। 36 ସାଇଜ୍ ଗୋରା ତକ୍ ତକ୍ ଦୁଧ ବ୍ରା ଉପରକୁ ଯେମିତି ପୁରା ପିଚିକିକି ବାହାରିଥାଏ ଆଉ ଦୁଧ ବୁଣ୍ଡି ବ୍ରା ଉପରୁ ପୁରା ଜକ୍ ଜକ୍ ଦେଖାଯାଉଥାଏ। ମମିଙ୍କ ଗାଣ୍ଡି ଦୁଧ ଆଉ ପେଟ ନାହିକୁ ଦେଖି ମୁଁ ପୁରା ପାଗଳ ହେଇଯାଉଥାଏ। ଚଡ଼ି ଭିତରୁ ମୋ ପାଣ୍ଡ ପୁରା ଟିଙ୍ଗେଇକି ଥାଏ। ମୁଁ ମନେ ମନେ ଭାବୁଥାଏ, ଉଫ୍ କ'ଣ ହେଇଛନ୍ତି ମମି? ବାପା ବହୁତ ଭାଗ୍ୟବାନ, ଏମିତି ମାଲ୍ ଖଣ୍ଡେ ପାଇଛନ୍ତି।
ଯାହା ବି ହେଉ ମୋ ପ୍ଲାନ୍ ତ ଆଜି ସକ୍ସେସ୍ ହେବାକୁ ଯାଉଛି। ଉଫ୍ କେତେ ମଜା ଆସିବ ଯେବେ ମମିକୁ ଗେଇଁବି। ଠିକ୍ ମମି ତାଙ୍କ ଶୁଖିଲା ଶାଢ଼ୀ ସାୟା ବ୍ଲାଉଜ୍ ଓ ମୁଁ ମୋର ଡ୍ରେସ୍ ପିନ୍ଧି ସାରିବା ପରେ ସେଠି କିଛି ଆଦିବାସୀ ପୁରୁଷ ଓ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ ଆଉ ଆମକୁ ଧରିଲେ। ସେମାନଙ୍କ ହାତରେ କଟୁରୀ ଖଣ୍ଡା ଭଳି ହତିଆର ଥାଏ। ସେମାନେ ଆମକୁ ବାନ୍ଧିକି ତାଙ୍କ ସର୍ଦ୍ଦାରଙ୍କ ପାଖକୁ ନେଇଗଲେ। ମମି ପୁରା ଡରି ଯାଇଥାନ୍ତି, ହେଲେ ମୁଁ ପୁରା କନଫର୍ମ ଥିଲି ଯେ ଏମାନେ ସେଇ ଲୋକ ଯାହାଙ୍କ ପ୍ଲାନ୍ ହିସାବରେ ରାମୁ ପଇସା ଦେଇଥିଲା। ସେମାନଙ୍କ ଭାଷା ଆମେ ବୁଝିପାରୁ ନଥାଉ। ସେମାନେ ଆମକୁ ଗୋଟେ କୁଡ଼ିଆ ଘରେ ନେଇକି ବାନ୍ଧିକି ରଖିଲେ ଯେମିତି ଆମେ କିଛି ଗୋଟେ ଅପରାଧ କରିଦେଇଛୁ। ପାଖାପାଖି 4ଟା ବେଳେ ପର୍ଯ୍ୟନ୍ତ ଆମକୁ ସେଠି ସେମାନେ ବାନ୍ଧିକି ରଖିଲେ। ମମି କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁ ନଥାନ୍ତି। ମମି ବହୁତ ଡରି ଯାଇଥାନ୍ତି। ରାମୁ ମୋ ଫୋନ୍କୁ କଲ୍ କରିବାରୁ ରାମୁକୁ ମୁଁ ସବୁ କଥା କହିଲି। ମମି ବି କାନ୍ଦୁଥାନ୍ତି। ରାମୁ କହିଲା ହଉ ବାବୁ ଆପଣ ଥାଆନ୍ତୁ, ମୁଁ ଯାଇକି ସେଠି ପହଞ୍ଚୁଛି। ମମିକୁ ମୁଁ କହିଲି ବ୍ୟସ୍ତ ହୁଅନି ମମି, ରାମୁ ଆସୁଛି, ସବୁକିଛି ଠିକ୍ ହେଇଯିବ। ତାପରେ 5ଟା ବେଳକୁ ରାମୁ ଆସି ପହଞ୍ଚିଲା ଆଉ ତାଙ୍କ ସର୍ଦ୍ଦାର ଗୋଟେ ଗଛ ତଳେ ଗୋଟେ ଚେୟାର ଆକୃତିର ପଥରରେ ବସିଥାନ୍ତି। ରାମୁ ତାଙ୍କୁ ଆସି ମୁଣ୍ଡିଆ ମାରିଲା। ମମି ଓ ମୋତେ ଆମ 2 ଜଣଙ୍କୁ ନେଇ ସେମାନଙ୍କ ପାଖରେ ଛିଡ଼ା କଲେ। ରାମୁ ସେମାନଙ୍କ ସହ ତାଙ୍କ ଆଦିବାସୀ ଭାଷାରେ କିଛି କଥା ହେଲା। ତାପରେ ରାମୁ ମୋତେ କହିଲା ବାବୁ ଆପଣ ଭୁଲରେ ଡାହାଣ ପଟ ରାସ୍ତାରେ ଚାଲି ଆସିଥିଲେ। ମୁଁ ବି କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ଏଠିକୁ କେହି ବି ଆସନ୍ତିନି, କେବଳ ସ୍ୱାମୀ ସ୍ତ୍ରୀ ହିଁ ଆସନ୍ତି। ଆଉ ଯଦି କେହି ପୁଅ କିମ୍ବା ଝିଅ ଏମାନଙ୍କୁ ଏମାନେ କିଛି ଖରାପ କାମ କରୁଥିବାର ଦେଖନ୍ତି ଏମାନେ ତାଙ୍କୁ ଧରି ଆଣନ୍ତି ଆଉ ରାତିରେ ୟାଙ୍କ ଠାକୁରଙ୍କ ପାଖରେ ରୀତିନୀତିର ସହିତ ସେମାନଙ୍କୁ ସେକ୍ସ କରିବାକୁ ପଡ଼େ। ଆଉ ଏମାନେ ଏବେ କହୁଛନ୍ତି ଆପଣ ଓ ମାଆଙ୍କୁ ବି ଏମିତି କରିବାକୁ ପଡ଼ିବ। ଏମାନେ ବହୁତ ହିଂସ୍ର ବାବୁ। ୟାଙ୍କ ରୀତିନୀତି ପରମ୍ପରା ହିଁ ଏମାନଙ୍କ ପାଇଁ ସବୁକିଛି। ଏମାନଙ୍କ ସହିତ ଝଗଡ଼ା କରିବା ଅପେକ୍ଷା ବେଟର ହେବ ୟାଙ୍କ କଥାରେ ରାଜି ହେଇଯିବା। ଏମାନେ କିଛି କ୍ଷତି ବି କରିପାରନ୍ତି। ବାହାର ଦୁନିଆଠୁ ଏମାନଙ୍କ ଚଳଣି ବହୁତ ଭିନ୍ନ ବାବୁ। ଆପଣ ରାଜି ହେଇଯାଆନ୍ତୁ। ଏହି କଥା କେବଳ ଏ ଜଙ୍ଗଲ ଭିତରେ ରହିବ, କେହି ବାହାର ଲୋକ ଜାଣିବାର ନାହିଁ, ନହେଲେ ଏମାନେ କିଛି ବି କରିଦିଅନ୍ତି ମା। ଆପଣ 2 ଜଣ ରାଜି ହେଇଯାଆନ୍ତୁ। ମମି ପାଟି କରି କହିଲେ ତମେ କ'ଣ କହୁଛ ତମେ ଜାଣିପାରୁଛଟି? ଏତିକିବେଳେ ସେ ଆଦିବାସୀ ସ୍ତ୍ରୀ ଲୋକ ଜଣେ ମମିକୁ ଗୋଟେ ଜାପଟା ମାରିଲା ଆଉ ଗୋଟେ କଟୁରୀ ଆଣି ମମିଙ୍କ ବେକରେ ଲଗେଇଲା। ମୁଁ କହିଲି ରୁହ ରୁହ, ଆମେ ତମ କଥାରେ ରାଜି ଅଛୁ, ତମେ ଯାହା ବି କରିବ ଆମେ ସବୁକିଛି କରିବା ପାଇଁ ରାଜି ଅଛୁ। ତାପରେ ମୋ ମମିକୁ କହିଲି ପ୍ଲିଜ୍ ମମି ରାଜି ହେଇଯାଅ, ୟା ଛଡ଼ା ଆଉ ଆମ ପାଖରେ କିଛି ବି ରାସ୍ତା ନାହିଁ। ମମି ତାପରେ ମୁହଁ ତଳକୁ କରି କହିଲେ ହଉ। ରାମୁ ତାପରେ ମୋତେ କାମ ହେଇଗଲା ବୋଲି ଆଖି ମାରିଦେଲା। ତାପରେ ତାଙ୍କ ସର୍ଦ୍ଦାର ରାମୁକୁ କିଛି ଆଦିବାସୀ ଭାଷାରେ କହିଲା। ତାପରେ ରାମୁ ମମିକୁ କହିଲା ମା ସେ କହୁଛନ୍ତି ଯେତେବେଳେ ଆପଣ ବାବୁଙ୍କ ସହିତ ଏମିତି କରିବେ ସେତେବେଳେ ଆପଣଙ୍କୁ ତାଙ୍କର ପୁରା ସାଥ ଦେବାକୁ ପଡ଼ିବ, ନହେଲେ ତାଙ୍କ ଠାକୁର ଶାନ୍ତି ହେବେନି। ଆଉ ଏସବୁ କରିକି ମଧ୍ୟ କିଛି ଲାଭ ହେବନି। ଯେତେବେଳେ ଆଜି ରାତିଟା ଏ ପର୍ବ ସରିଯିବ କାଲି ସକାଳୁ ସକାଳୁ ଏମାନେ ଆପଣଙ୍କୁ ଛାଡ଼ିଦେବେ। ଏବେ ମୁଁ ଯାଉଛି, ଏଠି ମୁଁ ଆଉ ରହିପାରିବିନି ବୋଲି ଏମାନେ ମୋତେ କହୁଛନ୍ତି। ଆଉ ଯଦି କାହା ଆଗରେ ଯାଇକି ମୁଁ ଏକଥା କୁହେ ତାହେଲେ ଆପଣ 2 ଜଣଙ୍କୁ ଏମାନେ ମାରିଦେବେ। ମୁଁ ଯାଉଛି ମା, ଆପଣ ସକାଳୁ ସକାଳୁ ବାବୁଙ୍କ ସହିତ କାମ ସାରି ଆସିବେ। ଏତିକି କହି ରାମୁ ସେଠୁ ଚାଲିଗଲା। କିଛି ସମୟ ପରେ ଯେମିତି ରାତି ହେଲା ସେମାନେ ମମିକୁ ଓ ମୋତେ ଗୋଟେ ଗୁମ୍ଫା ପାଖକୁ ଆଣିଲେ। ଗୁମ୍ଫାଟି ପୁରା ରୁମ୍ ଭଳି ଥିଲା। ଗୁମ୍ଫା ଭିତରେ ନିଆଁ ଜଳୁଥାଏ ଓ ବାହାରେ ଗୁମ୍ଫା ଦୁଆର ମୁହଁରେ ଗୋଟେ ଧଳା କପଡ଼ା ଟଙ୍ଗା ହେଇଥାଏ। ୟାର ଅର୍ଥ ଆମେ ଭିତରେ ଯାହା ବି କରିବୁ ତାହା ଗୋଟେ ଛାଇ ଭଳି ବାହାରକୁ ଦେଖାଯିବ। ତାପରେ ତାଙ୍କ ସର୍ଦ୍ଦାର ଗୁମ୍ଫା ବାହାରେ ବସିଲା ଓ ତାଙ୍କ ଠାକୁରଙ୍କର ପୂଜା ଆରମ୍ଭ କଲା। ପୂଜା ସାରି ସେଠି ସର୍ଦ୍ଦାର ତାଙ୍କ ଠାକୁରଙ୍କ ମୂର୍ତ୍ତିକୁ ଆଣି ଗୁମ୍ଫା ସାମ୍ନାରେ ରଖିଲା ଆଉ ଗୋଟେ ଦୀପ ଜାଳିଲା। ତାପରେ ତାଙ୍କ ଆଦିବାସୀ ସ୍ତ୍ରୀ ଲୋକଙ୍କୁ କିଛି କହିଲା। ସେମାନେ ମମିଙ୍କ ଲୁଗା ବଦଳି ଦେଇ କେବଳ ବ୍ଲାଉଜ୍ ଓ ସାୟା ପିନ୍ଧେଇଥାନ୍ତି। ମମିକୁ ଗୁମ୍ଫା ଭିତରକୁ ସେମାନେ ନେଇଗଲେ। ଯେହେତୁ ଗୁମ୍ଫା ସାମ୍ନାରେ ଧଳା କପଡ଼ା ଥାଏ କେବଳ ଛାଇ ଛଡ଼ା ମୋତେ ଆଉ କିଛି ଦେଖାଯାଉ ନଥାଏ। ତାପରେ ମୋତେ ଭିତରକୁ ଯିବା ପାଇଁ କହିଲେ। ଏସବୁ ଯାହା ବି କିଛି ହେଉଥିଲା ସବୁକିଛି ମୋର ଓ ରାମୁର ପ୍ଲାନ୍ ହିସାବରେ ହେଉଥିଲା। ଆକ୍ଚୁଆଲି ସେମାନଙ୍କର ସେମିତି କିଛି ନିୟମ ନାହିଁ। ଏମିତି ସବୁ କରିବା ପାଇଁ ରାମୁ ମୋଠୁ 10,000 ଟଙ୍କା ନେଇଥିଲା ଆଉ ସେ ପଇସା ଆଣି ଏଇମାନଙ୍କୁ ଦେଇଥିଲା। ଆଉ ସେଇଥିପାଇଁ ରାମୁର କଥା ହିସାବରେ ଏମାନେ ଏମିତି କରୁଥାନ୍ତି। ତାପରେ ମୁଁ ସେ ଧଳା କପଡ଼ା ଟେକି ଗୁମ୍ଫା ଭିତରକୁ ଗଲି। ଗୁମ୍ଫା ଭିତରେ ଗୋଟେ କୋଣରେ ଗୋଟେ ନିଆଁ ମଶାଲ ଜଳୁଥାଏ। ଗୋଟେ ହାତ ତିଆରି ଗଦି ଓ ତା ଉପରେ ବେଡ଼ସିଟ୍ ପଡ଼ିଥାଏ। ମମି କେବଳ ବ୍ଲାଉଜ୍ ଓ ସାୟା ପିନ୍ଧି ସାଇଡ଼୍ ହେଇ କଡ଼ ମାଡ଼ି ଆଖି ବନ୍ଦ କରି ଶୋଇଥାନ୍ତି। ତାପରେ ମୁଁ ମୋ ଡ୍ରେସ୍ ଖୋଲି ପୁରା ଲଙ୍ଗଳା ହେଲି ଆଉ ମମିଙ୍କ କଡ଼ରେ ଯାଇକି ଶୋଇଲି ଆଉ ମମିଙ୍କ ପେଟ ଉପରେ ଆସ୍ତେକିନା ହାତ ବୁଲେଇକି ସଲସଲ କଲି। ମମିଙ୍କ ଦେହ ଯେମିତି ପୁରା ଶୀତେଇ ଉଠୁଥାଏ, ହେଲେ ମମି ସେମିତି ଆଖି ବନ୍ଦ କରିଥାନ୍ତି। ତାପରେ ମୁଁ ମମିକୁ ଚିତ୍ କରି ଶୁଆଇ ଦେଇ ବ୍ଲାଉଜ୍ ଉପରୁ ମମିଙ୍କ 36 ସାଇଜ୍ ଦୁଧକୁ ଚିପିଲି। ପୁରା ସ୍ପଞ୍ଜ ଭଳି ଲାଗୁଥାଏ। ଆଉ ମମିଙ୍କ ବ୍ଲାଉଜ୍ ବଟମକୁ ଖୋଲିଲି। ଗୋରା ତକ୍ ତକ୍ 36 ସାଇଜ୍ ଦୁଧଟିଟା ପୁରା ଫୁଲିକି ଥାଏ। ବଟମ୍ ଖୋଲିବା ମାତ୍ରେ ବାହାରକୁ ବାହାରି ଆସିଲା। କଳା କଳା ମୋଟା ମୋଟା ଭୁଣ୍ଡି ପୁରା ଟାଣ ହେଇକି ଥାଏ। ମୁଁ ଆଗ ସେ ଭୁଣ୍ଡିକୁ ଧରି ହାତରେ ଦଳିଲି।
ତାପରେ ମମିକୁ ଶୁଆଇ ଦେଇ ମମିର ବାଁ ପଟ ଦୁଧ ଗୁଣ୍ଡିକୁ ଚୁଚୁମିଲି ଆଉ ଡାହାଣ ପଟ ଦୁଧକୁ ହାତରେ ଧରି ଦଳିଲି। ଏପଟ ସେପଟ ଦୁଇଟା ଦୁଧକୁ ଦଳି ଦଳି ଚୁଚୁମି ଖାଇଲି। 15 ମିନିଟ୍ ଖଣ୍ଡେ ଏମିତି ଦୁଧକୁ ଖାଲି ଚାଟି ଚାଟି ଖାଇବା ପରେ ମମି ସାଇଆ ଡୋରକୁ ମୁଁ ଖୋଲିଲି। ତାପରେ ମମି ବେକକୁ କିସ୍ କରି ବିୟାକୁ ଧରିଲି। ମମି ଦେହ ପୁରା ଶୀତେଇ ଉଠୁଥାଏ। ତାପରେ ମମି ଓଠରେ ମୁଁ ମୋ ଓଠ ପୁରେଇ ତା ଜିଭରେ ଜିଭ ଘଷି ଘଷି 5 ମିନିଟ୍ ଖଣ୍ଡେ କିସ୍ କଲି। ତାପରେ ପୁଣି ମମି ଦୁଧକୁ ଚୁମା ଦେଇ ଦେଇ ପେଟ ନାହି ପାଖକୁ ଆସିଲି ଆଉ ମମି ଗହିରିଆ ନାହି ଭିତରେ ମୋ ଜିଭ ପୁରେଇ ଚାଟିଲି ଆଉ କିସ୍ କଲି। ଆଉ ତାପରେ ମମି ବିୟା ପାଖକୁ ଆସିଲି। ମମି ଚିତ୍ ହୋଇ ଶୋଇଥାଏ। ତାପରେ ତା ଗୋଡ଼କୁ ମୁଁ ଆଡ଼େଇ ଦେଇ ଜଙ୍ଘ ଭିତରେ ମୁହଁ ପୁରେଇ ବିୟାକୁ ଜିଭରେ ଚୁଚୁମି ଚୁଚୁମି ଚାଟିଲି। 10 ମିନିଟ୍ ଖଣ୍ଡେ ଏମିତି ଚାଟିବା ପରେ ମୋର ବାଣ୍ଡକୁ ଆଣି ମୁଁ ମମି ବିୟାରେ ଘଷିଲି ଆଉ ଆସ୍ତେ ଆସ୍ତେ ବିୟା ଭିତରେ ମୋ ବାଣ୍ଡକୁ ପୁରେଇଲି। ଯେମିତି ମୋ ବାଣ୍ଡ ଅଗ ବିୟା ଭିତରେ ପଶିଗଲା ତାପରେ ମୁଁ ମମି ଉପରେ ଶୋଇଯାଇ ମମି ଓଠରେ କିସ୍ ଦେଇ ଦେଇ ଆସ୍ତେ ଆସ୍ତେ ଗେଇଁବା ଷ୍ଟାର୍ଟ କଲି ଆଉ ଧୀରେ ଧୀରେ ଗେଇଁବାରେ ବେଗ ବଢ଼େଇଲି। ଉଫ୍, ଯେଉଁ ମଜା ଆସୁଥାଏ, ବହୁତ ଶାନ୍ତି ଲାଗୁଥାଏ। ତା ମଝିରେ ମଝିରେ ମମିର ଦୁଧକୁ ତଳି ତଳି ଚୁଚୁମି ଦେଉଥାଏ ଆଉ ମମିର କାନକୁ ଆଉ ବେକକୁ କିସ୍ କରୁଥାଏ। 20 ମିନିଟ୍ ଖଣ୍ଡେ ଏମିତି ଗେଇଁବା ପରେ ମୁଁ ମମି ବିୟାରୁ ମୋ ବାଣ୍ଡକୁ ବାହାର କଲି। ମମି ଭାବିଲେ ସରିଗଲା ବୋଲି, ହେଲେ ମୁଁ କହିଲି ସାଇଡ଼୍ ହୋଇ ଶୋଇବା ପାଇଁ। ମମି ତାପରେ ମୋତେ ଟିକେ ନକରାମିର ସହ ଅନେଇକି କହିଲେ ଭଲ ଫାଇଦା ଉଠଉଛୁ ଆଉ। ମୁଁ ତାପରେ ହସିକି ମମିଙ୍କ ପଛପଟେ ଯାଇ ଶୋଇଲି। ମମି ସାଇଡ଼୍ ହୋଇ ଶୋଇଥାନ୍ତି ଆଉ ମୁଁ ତାଙ୍କ ପଛପଟେ ସାଇଡ଼୍ ହୋଇ ଶୋଇଥାଏ। ତାପରେ ମୁଁ ମମିଙ୍କ ଗୋଟେ ଗୋଡ଼କୁ ଟେକି ମମିଙ୍କ ବିୟାରେ ମୋ ବାଣ୍ଡ ପୁରେଇଲି। ମମି ତାପରେ ଲାଜରେ ହସିଲେ। ମୁଁ ବି ଟିକେ ହସି ଦେଇ ମମିଙ୍କ ଓଠକୁ କିସ୍ କରି ଦୁଧକୁ ଚିପି ଚିପି ଗେଇଁବା ଷ୍ଟାର୍ଟ କରିଦେଲି। ଏଥର ମମି ଆଉ ଆଖି ନ ବୁଜି ଖୁସିରେ ମୋର ସାଥ୍ ଦେଉଥାନ୍ତି ଆଉ ମୋ ମୁଣ୍ଡକୁ ଧରି ଓଠରେ ତାଙ୍କ ଓଠ ପୁରେଇ ଜିଭ ସହ ତାଙ୍କ ଜିଭକୁ ଛନ୍ଦି କିସ୍ କରୁଥାନ୍ତି। 20 ମିନିଟ୍ ଏମିତି ଗେଇଁବା ପରେ ମମି ମୋତେ କହିଲେ ତାଙ୍କ ବିୟାରୁ ମୋ ବାଣ୍ଡ ବାହାର କରିବା ପାଇଁ। ତାପରେ ମୋତେ ଚିତ୍ ହୋଇ ଶୋଇବା ପାଇଁ କହିଲେ ଆଉ ମୋ ଉପରେ ବସି ମୋ ବାଣ୍ଡକୁ ତାଙ୍କ ବିୟାରେ ପୁରେଇଲେ ଆଉ ମୁଁ ତଳପଟୁ ଗାଣ୍ଡି ଉଠେଇ ଉଠେଇ ଦୁଧକୁ ଦଳି ଦଳି ଗେଇଁ ଚାଲିଲି। ତାପରେ କିଛି ସମୟ ପରେ ମମି ମୋ ଉପରୁ ଉଠିଲେ। ମୁଁ ପୁଣି ମମିଙ୍କ ଉପରକୁ ଚଢ଼ି ଯାଇ ମୋ ବାଣ୍ଡକୁ ତାଙ୍କ ବିୟାରେ ପୁରେଇ ଓଠକୁ କିସ୍ କରି ଆଉ ଦୁଧକୁ ଦଳି ଦଳି ଜୋର ଜୋରରେ ଗେଇଁ ଚାଲିଲି। ମମି ବି ମୋତେ କୁଣ୍ଡେଇ ଧରି ତାଙ୍କ ଗାଣ୍ଡିକୁ ଉଠେଇ ଉଠେଇ ମୋଠୁ ଗିଆଁ ଖାଇ ମଜା ନେଉଥାନ୍ତି। 20 ମିନିଟ୍ ଏମିତି ଗେଇଁବା ପରେ ମମିଙ୍କର ବିୟା ପାଣି ବାହାରିବା ଟାଇମ୍ ହେଇଯାଇଥାଏ ଆଉ ମୋର ବି ବୀଜ ବାହାରିବା ଟାଇମ୍ ହେଇଯାଇଥାଏ। ମୋତେ ପୁରା ଜୋର ଟାଇଟ୍ କରି କୁଣ୍ଡେଇ ଧରିଲେ। ମୁଁ ତାପରେ ମୋ ବାଣ୍ଡକୁ ମମିଙ୍କ ବିୟାରେ ଦାବି ଦେଇ ମୋ ଗରମ ବୀଜକୁ ମମିଙ୍କ ବିୟା ଭିତରେ ଛାଡ଼ିଲି। ମମିଙ୍କ ବିୟା ପାଣିରେ ମଧ୍ୟ ମୋ ଜଙ୍ଘ ପୁରା ଓଦା ହେଇଯାଇଥାଏ। ସେମିତି କୁଣ୍ଡା କୁଣ୍ଡି ହେଇ 10 ମିନିଟ୍ ଖଣ୍ଡେ ଆମେ ପଡ଼ି ରହିଲୁ। ତାପରେ ମମି ଖୁସିରେ ମୋ ଓଠକୁ ଆଉ ମୋ ମଥାକୁ ଗେଲ କଲେ। ଲାଗୁଥିଲା ଯେମିତି ମମିଙ୍କର ଭୋକ ମୁଁ ମେଣ୍ଟେଇ ପାରିଛି। ତାପରେ ଆମେ ମା ପୁଅ ସେମିତି ଚୁମା ଦିଆଦିଇ ହେଇ ଚଟାଚଟି ହେଲୁ ଆଉ ମମିକୁ ମୁଁ କହିଲି ଡଗି ଷ୍ଟାଇଲରେ ଆଣ୍ଠେଇବା ପାଇଁ। ମମି କହିଲା ଏମିତି କେବେ କରିନି। ମୁଁ କହିଲି କିଛି ହେବନି। ତାପରେ ମମି ଆଣ୍ଠେଇଲେ ଆଉ ମୁଁ ମୋ ବାଣ୍ଡରେ ଛେପ ଲଗେଇକି ମମିଙ୍କ ଗାଣ୍ଡିରେ ମୋ ବାଣ୍ଡକୁ ପୁରେଇଲି ଆଉ ତଳପଟେ ହାତ ବଢ଼େଇ ଦୁଧକୁ ଦଳି ଦଳି ମମିଙ୍କ ଗାଣ୍ଡିରେ ଗେଇଁ ଚାଲିଲି। 20 ମିନିଟ୍ ଖଣ୍ଡେ ଏମିତି କୁକୁର ଭଳି ଗେଇଁବା ପରେ ମୋ ବାଣ୍ଡରୁ ପୁରା ସବୁ ଗରମ ବୀଜ ବାହାରି ମମିଙ୍କ ଗାଣ୍ଡିରେ ବାହାରିଗଲା। ତାପରେ ଆମେ ପୁଣି ଦୁଇ ଜଣଙ୍କୁ କିସ୍ କରା କରି ହେଇ ଶୋଇଲୁ। ସକାଳ ହେଲା ବେଳକୁ ସେଠି କେହି ବି ନଥାନ୍ତି। ମମିଙ୍କର ମୋର ତାପରେ ଡ୍ରେସ୍ ପିନ୍ଧିଲୁ। ମମି ମୋ ମୁହଁକୁ ଅନେଇ ହସିଦେଲେ ଆଉ ଆମେ ଘରକୁ ଫେରିଲୁ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ମା ପୁଅ କାହାଣୀ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ୟୁଟ୍ୟୁବରେ ଏହି କାହାଣୀ ଗୁଡ଼ିକ କେବଳ ଆପଣ ଅଡ଼ିଓ ଫର୍ମାଟରେ ଶୁଣିପାରୁଛନ୍ତି, କିନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଏହି କାହାଣୀ ଗୁଡ଼ିକୁ ଭିଡ଼ିଓ ସହିତ ଦେଖିପାରିବେ, ତ ବହୁତ ମଜା ଆସିବ। ଆଉ ଟେଲିଗ୍ରାମ 100% ସେଫ୍। ୟୁଟ୍ୟୁବର ପ୍ରାଇଭେସି ପଲିସି ହିସାବରେ ଏସବୁ ୟୁଟ୍ୟୁବରେ ଅପଲୋଡ଼ କରିବା ସମ୍ଭବ ନୁହେଁ। ସେଥିପାଇଁ ଆମେ ଟେଲିଗ୍ରାମର ଏକ ବିକଳ୍ପ ନେଇଛୁ। ଜଲ୍ଦି ଜଲ୍ଦି ଟେଲିଗ୍ରାମ ଜଏନ୍ କରନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ ଓ କମେଣ୍ଟ ବକ୍ସରେ ଅଛି।